ସାଙ୍ଗମାନେ ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୋର ଆଜି ଭିଡ଼ିଓ ବନେଇବାର କାରଣ, ମୁଁ ଯେତେବେଳେ ଫାଷ୍ଟ ଭିଡ଼ିଓ ଦେଖୁଥିଲି ଇନଷ୍ଟାଗ୍ରାମ ହଉ କିମ୍ବା ଫେସବୁକ୍ ହଉ କିମ୍ବା ୟୁଟ୍ୟୁବରୁ ଦେଖୁଥିଲି, ମୋତେ ଲାଗୁଥିଲା ଏଇ ଭିଡ଼ିଓ ପକାଇ ଦେଇକି ଭାଇରାଲ୍ ହେଉଛନ୍ତି, ଭଲ ପଇସା ଇନକମ୍ କରୁଛନ୍ତି, ଆମେ ବି ଭିଡ଼ିଓ ବନେଇବା, ମୁଁ ବି ଭିଡ଼ିଓ ବନେଇବି। କିନ୍ତୁ ଏବେ ମୁଁ ସେଇଟା ଅନୁଭବ କରୁଛି, ଭିଡ଼ିଓ ବନେଇବାଟା ଏତେ ସହଜ ନୁହଁ। କାରଣ ଭିଡ଼ିଓ ସୁଟ୍ କରିବା, ଭଲ କଣ୍ଟେଣ୍ଟ ବାଛିବା, ତାପରେ ତାକୁ ଏଡ଼ିଟ୍ କରିବା, ଭିଡ଼ିଓ ପକାଇଲା ପରେ ବି ଭିଡ଼ିଓ ଭାଇରାଲ୍ ଯାଉନି, ଭିଉ ଯାଉନି। ମୁଁ ବି ଏବେ କିଛି ଦିନ ହେଲା କରୁଛି, ମାନେ ଜଷ୍ଟ ଛୋଟ କ୍ରିଏଟର ମୁଁ ଜଣେ ଛୋଟ କ୍ରିଏଟର। ତ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ମୋତେ ବି ବେଳେବେଳେ ବିରକ୍ତ ଲାଗୁଛି, ଭିଡ଼ିଓ କରିବା ବେକାର ଧନ୍ଦା, ମୁଁ ଛାଡ଼ିଦେବି। କିନ୍ତୁ ଫାଷ୍ଟ ଯେତେବେଳେ ମୁଁ ଭିଡ଼ିଓ କରୁଥିଲି, ସେତେବେଳେ 30, 40, 50, ମ୍ୟାକ୍ସିମମ୍ 100-150 ଭଳିଆ ଭିଉ ଯାଉଥିଲା। କିନ୍ତୁ ମୁଁ ଲଗାତାର 2-3 ମାସ ଭିତରେ କରିବା ଭିତରେ ମୁଁ ଆପଣଙ୍କୁ କହିବି, ମୁଁ ଦେଖେଇଦେବି, ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଦେବି ଯେ କି ଭିଡ଼ିଓ ମୋର ଗୋଟେ ଭିଡ଼ିଓ ୟୁଟ୍ୟୁବ୍ର କିମ୍ବା ଫେସବୁକ୍ର ହଉ, ଗୋଟେ ଭିଡ଼ିଓ 10K ପ୍ଲସ୍ କ୍ରସ୍ ଯାଉଛି। ତା'ମାନେ ମୋ ପ୍ରୋଫାଇଲ୍ ମାନେ ବଢ଼ୁଛି, ପ୍ରୋଫାଇଲ୍ଟା ଆଗକୁ ଯାଉଛି। ସାଙ୍ଗମାନେ, ମୁଁ 5-6 ମାସ ପୂର୍ବରୁ ଭିଡ଼ିଓ ବନାଉଥିଲି, ଲଗାତାର ଭିଡ଼ିଓ ବନାଉଥିଲି। ସେତେବେଳେ ଭିଉ ଏତେ ଆସୁନଥିଲା। ଆପଣଙ୍କ ଆମର ଏରୋଟା ତଳକୁ ଯାଉଥିଲା, ଯେଉଁ ରେଡ଼୍ କଲର୍ ଦେଖାଏ, ଏଇଟା ଆପଣ ଦେଖିବେ ସ୍କ୍ରିନ୍ରେ ଦେଖିଦେବେ। ଆଉ ତାପରେ କିଛି ଦିନ ଲଗାତାର 2 ମାସ ହେବ କଣ୍ଟିନ୍ୟୁସଲି ମୁଁ କରୁଛି। କିନ୍ତୁ ଏବେ ଦେଖିବେ ଭିଉ ମୋର ଏରୋଟା ଉପରେ ଗ୍ରୀନ୍ କଲର୍ର, ମାନେ 50,000 ପାଖାପାଖି ମୋର ଭିଉ ପଳେଇଲାଣି। ଫେସବୁକ୍ର କଥା କହୁଛି। ୟୁଟ୍ୟୁବ୍ର ପାଖାପାଖି 30,000, 30K 40K ପାଖାପାଖି ଭିଉ ଗଲାଣି। ତା'ମାନେ ମୁଁ ଦେଖୁଛି ଯେ କି ମୋ ପ୍ରୋଫାଇଲ୍ ଗ୍ରୋଥ୍ କରୁଛି। ମୁଁ ବି ଯେକୌଣସି ଭିଡ଼ିଓ ଦେଖି, ମୋର ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଭିଡ଼ିଓରେ ମୋତେ ଯେଉଁଟା ଭଲ ଲାଗେ ମୁଁ ଭିଡ଼ିଓ ପକାଇଦିଏ। ସେମିତି କିଛି ନାହିଁ କି ଏଇଟା ପକାଇବିନି ସେଇଟା ପକାଇବି, ସେମିତି କିଛି ନାହିଁ। ଭିଡ଼ିଓ ସବୁବେଳେ ଆପଣଙ୍କ ଭିଡ଼ିଓ କଣ୍ଟିନ୍ୟୁସଲି ପକାଇ ଚାଲନ୍ତୁ। ଭିଡ଼ିଓ ଆପେ ଭାଇରାଲ୍ ହେବ, ଆପେ ଗ୍ରୋଥ୍ ହେବ। ଆପଣମାନଙ୍କ ଭଲ ପାଇବା ସପୋର୍ଟ ଯୋଗୁଁ ମୋର ଭିଉ ବଢ଼ି ଚାଲିଛି। ଆଉ ଫଲୋଅର୍ସ ବି ମାନେ ଆଗରୁ ବଢ଼ୁନଥିଲେ, ଏବେ ଫଲୋଅର୍ସ ବଢ଼ୁଛନ୍ତି। ଏ ସବୁର କାରଣ ହେଉଛି ଆପଣଙ୍କ ଭଲ ପାଇବା। ଆଉ ଆପଣଙ୍କ ଭଲ ପାଇବା ସବୁବେଳେ ଆପଣ ଆମ ଉପରେ ରଖିଥାନ୍ତୁ, ଆମେ ଏମିତି ଆଗକୁ ବଢ଼ୁ। ଆଉ ମୁଁ ଆପଣଙ୍କୁ ଗୋଟେ ଜିନିଷ କହି ରଖୁଛି, ଆପଣ ଯେକୌଣସି ଜିନିଷ କରନ୍ତୁ, ଲୋକ ତ କହିବେ, ଲୋକ କହିବା ବନ୍ଦ କରିବେନି। ବଡ଼ ଲୋକଙ୍କ କଥା ଶୁଣିଲେ ଆପଣ ଆଗକୁ ବଢ଼ିପାରିବେନି କି କୌଣସି ଜିନିଷ କରିପାରିବେନି। ତେଣୁକରି ନିଜ ମନକୁ ଯେଉଁଟା ଭଲ ଲାଗୁଛି ସେଇଟା କରନ୍ତୁ। କାହା କହିବା ନ କହିବାର କିଛି ଯାଏନି। କେହି ଆପଣଙ୍କୁ, ଆପଣ କିଛି ସୁବିଧା ଅସୁବିଧା ଟାଇମ୍ରେ କେହି ଆପଣଙ୍କ ଆଗରେ ଠିଆ ହେବେନି, କି ଟଙ୍କାଟେ ବି ଦେବେନି। ଏଇଟା ଆପଣ ମନେ ରଖିଥିବେ। ମୁଁ ଆପଣଙ୍କଠାରୁ ବହୁତ ଛୋଟ ହେଇପାରେ, ବଟ୍ ମୋର ଅଭିଜ୍ଞତା ମୁଁ ଆପଣଙ୍କୁ ଜଣାଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।